ମା ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭୁଲିଯିବୁ ନାହିଁ। ଓଡ଼ିଆ ଘରର ବହୁଲ ଫୁଲ ବଉଳ ବେଣୀ ଓଢ଼ଣୀ ତଳର ଚୁଁ ଚୁଁ କଥା କି ସୁନ୍ଦର ଦେଉ କହିଲ ଫୁଲ ବଉଳ ବେଣୀ। ଆମେ ହିନ୍ଦୁ ଓଢ଼ି ଆଣିଲ ଫୁଲ ବଉଳ ବେଣୀ। ନାରୀ ଜାତି ମାନ ସାଇତି ରଖିବା ଧର୍ମ ନ ହୋଇବ ହାନିଲ ଫୁଲ ବଉଳ ବେଣୀ। ପଥର ପଡ଼ିଲେ ସହିଲ ଫୁଲ ବଉଳ ବେଣୀ। ଉଜୁଡ଼ା ଘରକୁ ସଜାଡ଼ି ଦିଏ ସେ ମମତାରେ ବାନ୍ଧି ହୋଇଲ ଫୁଲ ବଉଳ ବେଣୀ। ସ୍ୱାମୀଙ୍କ କୁଶଳ ପାଇଲ ଫୁଲ ବଉଳ ବେଣୀ। ଚଉରା ମୂଳରେ ସଞ୍ଜବତୀ ଦିଏ ମଥାରେ ଓଢ଼ଣୀ ଦେଇଲ ଫୁଲ ବଉଳ ବେଣୀ। ନାରୀଙ୍କ ଲଜ୍ଜା ଭୂଷଣ ଲୋ ଫୁଲ ବଉଳ ବେଣୀ। ମଥାରେ ଓଢ଼ଣୀ ଦେଇଥାଏ ସଦା ଗୁଣବତୀ ଅଟେ ସେହି ଲୋ ଫୁଲ ବଉଳ ବେଣୀ। ଅମୂଲ୍ୟ ରତନ ମଣି ଲୋ ଫୁଲ ବଉଳ ବେଣୀ। ନାରୀ ଜୀବନର ଅମୂଲ୍ୟ ସମ୍ପଦ ମଥାରେ ଥିଲେ ଓଢ଼ଣୀ ଲୋ ଫୁଲ ବଉଳ ବେଣୀ।